ଗଛ ଲଗାଇବା ତାଙ୍କର ନିଶା। ପଶୁପକ୍ଷୀଙ୍କ ସେବା କଲେ ସେ ପାଇଥାନ୍ତି ଆନନ୍ଦ। ଅବସର ପରେ ନିଜକୁ ସେବାରେ ସମର୍ପିତ କରନ୍ତି ଗତିସ୍ୱର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିହା ଗ୍ରାମର ଗତିସ୍ୱର ସ୍ୱାଇଁ ବୟସ 70 ଛୁଇଁଲାଣି। ଜଣେ ଧାର୍ମିକ ଏବଂ ପ୍ରକୃତି ପ୍ରେମୀ ମଣିଷ ଭାବେ ସେ ଅଞ୍ଚଳରେ ପରିଚିତ। ବିଦ୍ୟୁତ ବିଭାଗରେ ଆକାଉଣ୍ଟାଣ୍ଟ ଭାବେ କାମ କରି ଅବସର ଗ୍ରହଣ କରିବା ପରେ ନିଜକୁ ହଜେଇ ଦେଇଛନ୍ତି ପ୍ରକୃତି କୋଳରେ। ନିଜର ଘର ଅଗଣାରେ ବିଭିନ୍ନ ପ୍ରକାରର ଗଛ ଲଗାଇ ପରିବେଶକୁ ସବୁଜିମାପୂର୍ଣ୍ଣ ଏବଂ ଘରେ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ପାଳନ କରି ଆନନ୍ଦର ସହିତ ଅବସରକାଳୀନ ବିତାଇବାକୁ ଲାଗି ପଡ଼ିଛନ୍ତି। ସତେ ଯେମିତି ଏହି ଗଛ ଲତା ପଶୁପକ୍ଷୀମାନେ ପରିବାର ସଦସ୍ୟମାନଙ୍କ ତୁଳନାରେ ଅତି ଆପଣାର ହୋଇଯାଇଛନ୍ତି। ପ୍ରକୃତିର ବିବିଧତା, ବିଭିନ୍ନ ପ୍ରକାର ଜନ୍ତୁ ଚିନ୍ତା, ଖାଲି ଚଢ଼େଇ ନୁହଁ, ମୁଁ ସବୁ ପଶୁପକ୍ଷୀମାନଙ୍କୁ ସ୍ନେହ କରେ, ଖୁବ୍ ଆନନ୍ଦ କରୁଛି ତାଙ୍କ ସେବାରେ। ତାଙ୍କ ସାଙ୍ଗରେ ଟିକେ ମିଶିଗଲେ ମୋତେ ଖୁବ୍ ଆନନ୍ଦ କରେ। କେବଳ ଗତିସ୍ୱର ନୁହେଁ, ପୁରା ପରିବାରର ସଦସ୍ୟ ପଶୁପକ୍ଷୀମାନଙ୍କ ସ୍ନେହ ନେବା ସହ ଗଛଲତାମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିଥାନ୍ତି। ନିଜର ଦୈନନ୍ଦିନ ଜଞ୍ଜାଳରୁ ସମୟ ବାହାର କରି ଏହି ସବୁର ଯତ୍ନ ନେଇଥାନ୍ତି। ମାସକୁ ପଶୁପକ୍ଷୀମାନଙ୍କ ପିଛା 7-8 ହଜାର ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଥିପ୍ରତି ମନରେ କୌଣସି ଦୁଃଖ କିମ୍ବା ବିରକ୍ତି ପ୍ରକାଶ ନକରି ପରିବାର ସଦସ୍ୟ ଭାବେ ଏମାନଙ୍କର ଦାୟିତ୍ୱ ତୁଲାଇଥାନ୍ତି। ମନରେ ଯେତେବେଳେ ଦୁଃଖ ଆଉ କଷ୍ଟ ହୁଏ ସେତେବେଳେ ଗଛଲତା ପଶୁପକ୍ଷୀମାନଙ୍କ ସହିତ ସମୟ କଟାଇଲେ ମନରେ ଥିବା ଦୁଃଖ କଷ୍ଟ ଦୂର ହୋଇଯାଏ ବୋଲି ପରିବାରର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଦେଖିବାକୁ ତ ଟିକେ ଖୁସି ଲାଗୁନି ଯେ କ'ଣ ଲୋକ ଆସୁଛନ୍ତି ବି ଦେଖି, ଯେଉଁ ପିଲାମାନେ ଯେଉଁ ଖୁସି ହେଉଛନ୍ତି ମାଆରେ ଯାଇକି ତାଙ୍କୁ ଇଏ କରୁଛୁ, ଆଉ ମନର ଦୁଃଖ ହରଣ ହେଇଯାଉଛି। ଦୁଃଖ ଯାହା ଥିଲେ ଆଉ ସବୁ ଭଲ ଲାଗୁଛି ଦେଖିବାକୁ। ପିଲାଦିନେ ଥିଲା ମୋର ଦୁର୍ବଳତା, ମୋ ବାପା ଏସବୁ ଜିନିଷ ରଖନ୍ତି ଛୋଟବେଳୁ, ଚଢ଼େଇ ଶୁଆ ସାରି ତାପରେ ଗାଈ ହଂସ, ତେଣୁ ସେଇଟା ଗୋଟେ ପ୍ରଭାବ ରହିଆସିଛି। ଏଥିରେ ଗୋଟେ ମାନସିକ ଶାନ୍ତି ମିଳିଥାଏ। କ'ଣ ମାନସିକ ମାନେ ମାନସିକ ଶାନ୍ତି ମିନ୍ସ ଆପଣ ଦିନଯାକର କର୍ମମୟ ଜୀବନ ଭିତରୁ ଘରକୁ ଫେରିଲା ପରେ ଏଇସବୁ ଜିନିଷ ଦେଖିଲା ପରେ ନିଶ୍ଚିତ ଭାବରେ ଟିକେ ରିଲାକ୍ସେସନ ଆପଣ ଫିଲ୍ କରିବେ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।